ଗୋଲାପ ଜାମୁନ ଗଛ। ଗୋଲାପ ଜାମୁନ ଗଛ ଦେଖିବା ପାଇଁ ବହୁତ ବଡ଼ ବଡ଼ ହୋଇଥାଏ। ଏହାର ପତ୍ର ଗୁଡ଼ିକ ପେନ୍ଥା ପେନ୍ଥା ହୋଇ ଲାଗି ରହିଥାଏ। ଏହାର ଫଳ ଗୁଡ଼ିକ ମଧ୍ୟ ପେନ୍ଥା ପେନ୍ଥା ହୋଇ ବହୁତ ମାତ୍ରାରେ ଗଛରେ ଦେଖାଯାଇଥାଏ। ଏହି ଫଳ ଗୁଡ଼ିକ ପାଚିଲେ ହଳଦିଆ ବର୍ଣ୍ଣର ଗୋଲାକାର ହୋଇ ପେନ୍ଥା ପେନ୍ଥା ହୋଇ ପଡ଼ିଥାଏ। ଏହାର ଫଳକୁ ଖାଇଲେ ଦେହ ସୁସ୍ଥ ରହିଥାଏ। ଏହାର ଫଳ ଗୁଡ଼ିକ ଯେମିତି ସୁନ୍ଦର ଦେଖାଯାଏ ସେଗୁଡ଼ିକ ଖାଇଲା ବେଳେ ଗୋଲାପ ଫୁଲର ବାସ୍ନା ସଦୃଶ ବାସ୍ନା ଅନୁଭବ ହୋଇଥାଏ। ଏହି ଗଛ ସାଧାରଣତଃ ବାଡ଼ି ବଗିଚାରେ ମଧ୍ୟ ଲଗାଯାଇପାରେ। ଏହି ଗଛ ନର୍ସରୀମାନଙ୍କରେ ମଧ୍ୟ ଦେଖିବାକୁ ମିଳିଥାଏ। ଆପଣମାନେ ଏହାକୁ ନର୍ସରୀରୁ କିଣି ଆଣି ବାଡ଼ି ବଗିଚାରେ ଲଗାଇ ପାରନ୍ତି। ଏହି ଗଛରେ ବହୁତ ଫଳ ଫଳିଥାଏ। ଏହି ଫଳ ଅତି ସ୍ୱାଦିଷ୍ଟ ହୋଇଥାଏ। ଏହି ଫଳ ଗୁଡ଼ିକ ସାଧାରଣତଃ ଛୋଟ ପିଲାମାନେ ମଧ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ବଡ଼ ଲୋକମାନେ ମଧ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ଏହି ଗଛ ବହୁତ ବଡ଼ ବଡ଼ ହୋଇ ଝାଙ୍କାଳିଆ ହୋଇ ଗ୍ରୀନ୍ ଗ୍ରୀନ୍ ପରି ଦେଖ ଗ୍ରୀନ୍ ଗ୍ରୀନ୍ ହୋଇ ବହୁତ ଭଲ ଦେଖାଯାଇଥାଏ। ଏହି ଗଛର ପତ୍ର ଗୁଡ଼ିକ ପେନ୍ଥା ପେନ୍ଥା ହୋଇଥାଏ। ଦେଖିବା ପାଇଁ ଗଲେ ଏହାର ଫଳ ଗୁଡ଼ିକ ମଧ୍ୟ ପେନ୍ଥା ପେନ୍ଥା ହୋଇ ପଡ଼ିଥାଏ। ଏହି ଗଛ ବହୁତ ଉପକାରୀ ଗଛ ଅଟେ। ଏହା ଆମର ରକ୍ତକୁ ଶୁଦ୍ଧ କରିଥାଏ। ଦେହକୁ ଅତି ପୋଷଣ ପ୍ରଦାନ କରିଥାଏ ଏବଂ ଏହି ଫଳ ସୁସ୍ଥ ରହିବା ପାଇଁ ଉପକାରୀ ଅଟେ। ଏହି ଗଛର ଫଳ ଗୁଡ଼ିକ ପେନ୍ଥା ପେନ୍ଥା ହୋଇ ଫଳି ବହୁତ ସୁନ୍ଦର ଦେଖାଯାଇଥାଏ।